आपण ମାନେ ତ ମାର୍କେଟରୁ ସବୁବେଳେ ଆଳୁ ପକୋଡ଼ା କିଣିକି ଖାଉଛନ୍ତି, କେବେ ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ ନା। ଦେଖିବେ ଭିତରେ ନରମ ଆଉ ଉପରେ କ୍ରିସ୍ପି। ଦେଖିବେ ଆପଣଙ୍କୁ ଖାଇବା ପାଇଁ ପୁରା ବହୁତ ଭଲ ଲାଗିବ ଆଉ ମାର୍କେଟ ହିଁ ପୁରା ଭୁଲିଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିକୁ। ଏଇଠି ଦେଖିପାରୁଥିବେ ମୁଁ ଆଳୁକୁ ଭଲସେ ଚୋପା ଛଡ଼େଇ ନେଇଥିଲି। ତାପରେ ମୁଁ ଗୋଟେ ଭଲ ପାତ୍ରରେ ଏମିତି ତାକୁ ପ୍ଲେନ୍ କରିକି ଚକଟି ନେଇଥିଲି। ତାପରେ ଦେଇଥିଲି ସ୍ୱାଦ ଅନୁସାରେ ଲୁଣ, ଆଉ ତାପରେ ଦେଇଥିଲି କାଶ୍ମୀରୀ ଚିଲି ପାଉଡ଼ର, ଆଉ ତାପରେ ଦେଇଥିଲି ଜିରା ଗୁଣ୍ଡ 1 ଚାମଚ, ଆଉ 2 ଚାମଚ ଦେଇଥିଲି କର୍ଣ୍ଣଫ୍ଲାୱାର ପାଉଡ଼ର। ଏଠି ଦେଖିପାରୁଥିବେ ମୁଁ ତାକୁ ଭଲସେ ଗୋଳେଇ ଦେଇଛି। ତାପରେ ମୁଁ ଏମିତି ଗୋଟେ ଭଲସେ ତାକୁ ରାଉଣ୍ଡ କରିଦେଲି। ରାଉଣ୍ଡ ଭିତରେ ଦେଇଥିଲି ଚିଜ୍। ତାପରେ ପୁଣି ତାକୁ ଏମିତି ବନ୍ଦ କରିଦେଲି ଲମ୍ବା ଟାଇପ୍ରେ। ତାପରେ ମୁଁ ଏଇଠି ଲଗାଇ ଦେଇଥିଲି ଗ୍ୟାସ୍। ତାପରେ ମୁଁ ବସାଇ ନେଇଥିଲି ଏଇଠି ପ୍ୟାନ୍। ତାପରେ ପ୍ୟାନ୍ ଗରମ ହେଲା ପରେ ମୁଁ ପକାଇ ଦେଇଥିଲି ସେଥିରେ ତେଲ। ଆଉ ତାପରେ ଏଇଠି ମୁଁ ଗଢ଼ିକି ରଖିଥିବା ଚିଜ୍ ଆଳୁକୁ ବ୍ରେଡ଼୍ ଗୁଣ୍ଡରେ ଟିକେ ଏପଟ ସେପଟ କରି ନେଇକି ପ୍ୟାନ୍ରେ ତେଲ ଗରମ ହେଲା ପରେ ମୁଁ ସେଥିରେ ଛାଡ଼ି ଦେଇଛି। ଆପଣ ଟିକେ ଗ୍ୟାସ୍ର ଫ୍ଲେମ୍କୁ ହାଇ ନ କରି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାପରେ ଏପଟ ସେପଟ ମୁଁ ତାକୁ ଟିକେ କରିଦେଇଛି। ଏଠି ଦେଖିପାରୁଥିବେ ମୋର ଟିକେ ଏପଟ ବ୍ରାଉନ୍ କଲର୍ ହେଇଗଲାଣି। ଏମିତି 4ରୁ 6ଟା ଆମେ ସେଥିରେ ପକାଇକି ଭାଜି ନେବା। ବେଶୀ ପକାଇବେନି, ନହେଲେ ଉଲ୍ଟେଇବାକୁ ଆପଣଙ୍କୁ ସୁବିଧା ହେବନି। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣମାନେ ଟିକେ ଟିକେ ଭାଜି ନେବେ, ଯେମିତି ଟିକେ କ୍ରିସ୍ପି ରହିବ ଉପରଟା, ଏମିତିକି ମୋ ଭଳିଆ। ଆପଣ ମୋ ଭଳିଆ ଥରେ ଘରେ ଏମିତି ବନେଇକି ଖାଆନ୍ତୁ। ଦେଖିବେ ଆପଣଙ୍କ ଘରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଏ ରେସିପିଟା ଭଲ ଲାଗିବ। ତ ଆପଣମାନେ ଏଇ ଭିଡ଼ିଓଟା କେଉଁ ଜାଗାରୁ ଦେଖୁଛନ୍ତି ମୋତେ ଟିକେ କମେଣ୍ଟ କରିକି ନିହାତି କହିବେ। ତ ଭିଡ଼ିଓଟି ଭଲ ଲାଗିଥିବେ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍, ସେୟାର ନିଶ୍ଚୟ କରିବେ। ଏଇଠି ଦେଖନ୍ତୁ ଫାଇନାଲି ମୋର ରେସିପି କମ୍ପ୍ଲିଟ୍ ହେଇଯାଇଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ରହିଲି। ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।